ସଦାପ୍ରଭୁଙ୍କର ଧନ୍ୟବାଦ କରିବା, କାରଣ ସେ ମଙ୍ଗଳମୟ, ମହାନ, ପବିତ୍ର ପରମେଶ୍ୱର। ସେ ଜୀବିତ ପରମେଶ୍ୱର। ତାହାଙ୍କର ଧନ୍ୟବାଦ କରିବା, ଗୌରବ କରିବା, ପ୍ରଶଂସା କରିବା। ଆସ, ଏହି ସମୟରେ ଆମମାନେ ଜୀବନ୍ତ ବାକ୍ୟ ଉପରକୁ ଯିବା। ସେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ଭୟକାରୀମାନଙ୍କୁ ସେ କ'ଣ କରିଛନ୍ତି, ତାହାଙ୍କର ଭୟକାରୀମାନଙ୍କୁ କିଭଳି ଭାବରେ ସେ ଆଶୀର୍ଯୁକ୍ତ କରନ୍ତି, ତାହାଙ୍କର ଭୟକାରୀମାନଙ୍କୁ ସେ କେଉଁଠି ରଖନ୍ତି, ଆଉ ତାହାଙ୍କର ଭୟକାରୀମାନଙ୍କୁ ସଦାପ୍ରଭୁ ପରମେଶ୍ୱର କିଭଳି ଭାବରେ ସୁରକ୍ଷା ଦେଇଥାନ୍ତି, ପ୍ରତ୍ୟେକ ବିଷୟରେ ସେ ଫଳପ୍ରଦ କେମିତି ପ୍ରକାର କରିଥାନ୍ତି, ଆଉ ସେ ଜୀବନ୍ତ ବାକ୍ୟରେ ଲେଖା ଅଛି, ଆମମାନେ ତାହା ଟିକିଏ ଅଧ୍ୟୟନ କରିବା। ଆସନ୍ତୁ, ଆମମାନେ ଦେଖିବା। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଯେଉଁମାନେ ବାଇବଲ ଧରିଥିବେ, ସେମାନେ ବାକ୍ୟ ଉପରକୁ ଗଲାବେଳେ ବାକ୍ୟକୁ ଟିକେ ଦେଖିବେ। ଆମମାନେ ଦେଖିବା ଗୀତ ସଂହିତା 188 ଅଧ୍ୟାୟ, 1ରୁ ଆମମାନେ ଦେଖିବା 6 ପଦ ପର୍ଯ୍ୟନ୍ତ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼ର ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ସଦାପ୍ରଭୁ ସିଓନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଜେରୁସାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଏହା ଈଶ୍ୱରଙ୍କ ବାକ୍ୟ। ସୁନ୍ଦର ବାକ୍ୟ ଦେଇଥିଲେ ସଦାପ୍ରଭୁ ପରମେଶ୍ୱର, ଆଶ୍ଚର୍ଯ୍ୟମନ୍ତ୍ରୀ ପରମେଶ୍ୱର। ସେ ସଦାପ୍ରଭୁ ପରମେଶ୍ୱର ତାହାଙ୍କୁ ଭୟ କରିବା ଲୋକମାନଙ୍କର କିଭଳି ଭାବରେ ସେ ଆସ୍ଥା ସ୍ଥାପନ କରିଛନ୍ତି। ତାହାଙ୍କ ପଥରେ ଯେଉଁମାନେ ଚାଲିଥାନ୍ତି, ସେମାନେ କେତେବେଳେ ହତାଶା ନିରାଶ ହୁଅନ୍ତି ନାହିଁ। ଏହିଭଳି ଅନେକ ଧାର୍ମିକ ଲୋକମାନେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ତାହାଙ୍କର ପଥ ଅନୁସନ୍ଧାନ କରନ୍ତି, ତାହାଙ୍କର ପଥରେ ସରଳ ଭାବରେ ଚାଲନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର ଉର୍ଦ୍ଧ୍ୱରେ ଥାଇ ମର୍ତ୍ତ୍ୟକୁ ଦୃଷ୍ଟିପାତ କରି ସଦାପ୍ରଭୁ ପରମେଶ୍ୱର ତାହାଙ୍କ ଧାର୍ମିକମାନଙ୍କୁ କିଭଳି ଭାବରେ ଆଶ୍ଚର୍ଯ୍ୟ ଭାବରେ ସେ ଯେଭଳି ଆଶୀର୍ବାଦ କରୁଛନ୍ତି, ସେ କହୁଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ତାହାଙ୍କ ପଥରେ ଚାଲନ୍ତି, ତେଣୁ ସଦାପ୍ରଭୁ ପରମେଶ୍ୱର କୁହନ୍ତି, ସେ ଲୋକମାନେ ଧନ୍ୟ, କାରଣ ସଦାପ୍ରଭୁଙ୍କର ପଥ ଅନୁସନ୍ଧାନ କରନ୍ତି, ତାହାଙ୍କର ବାକ୍ୟ ଅନୁସାରେ ଚାଲନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଧନ୍ୟ ସେମାନେ ବୋଲି ସଦାପ୍ରଭୁ କୁହନ୍ତି। ସେ କହୁଛନ୍ତି, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତାହାଙ୍କର ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆଉ ସଦାପ୍ରଭୁ ପରମେଶ୍ୱର ତାଙ୍କର ହସ୍ତକୃତ ପରିଶ୍ରମର ଫଳ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଉର୍ଦ୍ଧ୍ୱରେ ଥାଇ ତାହାଙ୍କୁ ଆଶୀର୍ବାଦ କରନ୍ତି। ଆଉ ତାହାଙ୍କର ହସ୍ତକୃତର ପରିଶ୍ରମ ଉପରେ ତାହାଙ୍କର ଆଶୀର୍ବାଦ ଆଶୀର୍ଯୁକ୍ତ ହୋଇଥାନ୍ତି। ତେଣୁ ତାହାଙ୍କର ହସ୍ତକୃତ ପରିଶ୍ରମର ଫଳ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଭୋଜନ କରିବାକୁ ଦେଉଛନ୍ତି। ଆଶ୍ଚର୍ଯ୍ୟ ପରମେଶ୍ୱର ସେ ଭୋଜନ କରିବାକୁ ଦେଇ ଆଉ ସେମାନଙ୍କର ଭୋଜନ ଉପରେ ମଧ୍ୟ ଆଶୀର୍ବାଦ କରିଥାନ୍ତି, ଯଦ୍ୱାରା ସେ ଯାହାକି ସେ ଭୋଜନ କରିଲେ, ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କର ଶାରୀରିକ ଭାବରେ ସେମାନେ ସୁସ୍ଥ ସବଳତା ରହିଲେ। କାରଣ ସେଇ ଖାଦ୍ୟରେ ହସ୍ତକୃତ ପରିଶ୍ରମର ଭୋଜନ ଯେଉଁଠାରେ ଥାଏ, ସେଇଟା ଈଶ୍ୱରଙ୍କର ଆଶୀର୍ଯୁକ୍ତ ଥାଏ, ଆଶୀର୍ବାଦ ଥାଏ। ତେଣୁ ସେମାନେ ଯାହା ଭୋଜନ କରିଲେ, ଆଉ ସେ ଭୋଜନର ଶାରୀରିକ ଭାବରେ ଆଶ୍ଚର୍ଯ୍ୟ ଭାବରେ ସୁନ୍ଦର ଭାବରେ ସେମାନେ ସୁରକ୍ଷିତ ହେଇକି ରହିଲେ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। କାରଣ ସେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିଛନ୍ତି, ଈଶ୍ୱରଙ୍କର ପଥରେ ଅନୁସନ୍ଧାନ କରିଛନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର, ତୁମ୍ଭେ ସୁଖୀ ହେବ। ସଦାପ୍ରଭୁ ଆଶୀର୍ବାଦ କରନ୍ତି। ତାହାଙ୍କର ହସ୍ତ ଆଉ ସେମାନଙ୍କ ଉପରେ ଉପସ୍ଥିତ ହୋଇଥାଏ। ତେଣୁ ସେମାନେ ତାହାଙ୍କର ହସ୍ତ ଉପସ୍ଥିତର ଖୁସିର ଖବର, ତାହାଙ୍କର ହସ୍ତ ଉପସ୍ଥିତ ଖୁସି, ଆନନ୍ଦ, ଶାନ୍ତି ସଦାପ୍ରଭୁ ପରମେଶ୍ୱରଙ୍କର। ଯେଉଁମାନେ ତାହାଙ୍କର ପଥ ଅନୁସନ୍ଧାନ କରନ୍ତି, ତାହାଙ୍କ ପଥରେ ଚାଲନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିଥାନ୍ତି, ସେମାନେ ଧନ୍ୟ ଓ ସେମାନଙ୍କର ଆଶୀର୍ବାଦ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ସଦାସର୍ବଦା ଆଶୀର୍ଯୁକ୍ତ କରିଥାନ୍ତି ଆଉ ସେମାନେ ସୁଖୀ, ଖୁସି ଆଉ ଶାନ୍ତି ଅନୁଭବ କରିଥାନ୍ତି। ପୁଣି କହିଛନ୍ତି, ତୁମର ଭାର୍ଯ୍ୟା ତୁମ୍ଭର ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷା ତୁଳିବ। ଅନ୍ତପୁରରେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ଅନ୍ତପୁରରେ ପୁଣି ବୃକ୍ଷ ତାହାଙ୍କର ସଦାପ୍ରଭୁ ପରମେଶ୍ୱର ସୁନ୍ଦର ଭାବରେ ସେ କହୁଛନ୍ତି, ଅନ୍ତପୁର ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବେ। ଦ୍ରାକ୍ଷାଲତା, ଦ୍ରାକ୍ଷାଲତା ଈଶ୍ୱରଙ୍କର ଆଶୀର୍ଯୁକ୍ତ ଦ୍ରାକ୍ଷାଲତା, ତାହା ସଦୃଶ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ତାପରେ ପୁଣି କହୁଛନ୍ତି, ତୁମର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜିତ ବୃକ୍ଷର ଚାରା ପରି ହେବେ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଏହିଭଳି ସଦାପ୍ରଭୁ ପରମେଶ୍ୱରଙ୍କର ଯେଉଁମାନେ ଅନୁସନ୍ଧାନ କରନ୍ତି, ତାହାଙ୍କୁ ଭୟ କରନ୍ତି, ତାହାଙ୍କ ପଥରେ ଅନୁଗମନ କରନ୍ତି, ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି, ଯାହାକି ତାହାଙ୍କର ସନ୍ତାନମାନଙ୍କୁ ସେ ଜୀତ ବୃକ୍ଷ, ସମୁଦ୍ର ତଟରେ ଯେମିତି ରୋପିତ ଗୋଟିଏ ବୃକ୍ଷ ତୁଲ୍ୟ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ସେମାନଙ୍କର ସେଇ ଆଶୀର୍ଯୁକ୍ତ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷ ଚାରା ପରି ହୁଅନ୍ତି। ଜୀତ ବୃକ୍ଷ, ଜୀବନ ବୃକ୍ଷ, ସେଇ ଜୀତ ବୃକ୍ଷର ଚାରା ପରି ସେମାନେ ହେଇଥାନ୍ତି। ଆଉ ସେମାନେ ତାହାଙ୍କର ସଦାପ୍ରଭୁ ପରମେଶ୍ୱରଙ୍କର ସେହି ଆଶୀର୍ଯୁକ୍ତର ସେହି ପବିତ୍ର ଈଶ୍ୱରଙ୍କର ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁ ଭୟ କରିବା ଲୋକ ଏହି ପ୍ରକାରେ ଆଶୀର୍ବାଦ ହେବେ। ଏହିଭଳି ସଦାପ୍ରଭୁଙ୍କର ଯେଉଁମାନେ କି ଭୟ କରିଥିବେ, ତାହାଙ୍କ ପଥରେ ଚାଲିଥିବେ, ତାହାଙ୍କୁ ଅନୁସନ୍ଧାନ କରିଥିବେ ଆଉ ତାହାଙ୍କର ଅନୁଗମନ କରୁଥିବେ, ସଦାସର୍ବଦା ତାହାଙ୍କର ଆସ୍ଥା ସ୍ଥାପନ କରିକି ତାହାଙ୍କ ପଥରେ ଚାଲିଥିବେ, ଆଉ ସଦାପ୍ରଭୁ ପରମେଶ୍ୱର ଏହିଭଳି ଭାବରେ ଆଶୀର୍ବାଦ କରିଥାନ୍ତି। ତାହାଙ୍କର ଆଶୀର୍ବାଦ ଯେ ଅନନ୍ତ କାଳ ସ୍ଥାୟୀ, ଅନନ୍ତ କାଳ ସ୍ଥାୟୀ। ଭାଇ ଭଉଣୀମାନେ, ତାହାଙ୍କର ଆଶୀର୍ବାଦ ଯେ ଅନନ୍ତ କାଳ ସ୍ଥାୟୀ। ଏଇଭଳି ଅନେକ ରହିଛି, ଅନେକ ଗଳ୍ପ ନୁହଁ, ଜ୍ୱଳନ୍ତ ସାକ୍ଷ୍ୟ ଏଇଭଳି ଅନେକ ରହିଛି। ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରିଥାନ୍ତି, ସେମାନଙ୍କର ଆସ୍ଥା ସ୍ଥାପନ, ସେମାନଙ୍କର ସମସ୍ତ ବିଷୟ, ସବୁ ବିଷୟରେ ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ଯୁକ୍ତରେ ସେମାନେ ଅଲଗା ହେଇ ରହିଥାନ୍ତି। ଏହିଭଳି ଭାବେ ସେମାନେ ଆଶୀର୍ବାଦ କରନ୍ତି। ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ସମସ୍ତଙ୍କ ଠାରୁ ସେ ପୃଥକ କରିଥାନ୍ତି ଆଉ ସମୁଦ୍ର ତଟରେ ରୋପିତ ବୃକ୍ଷ ତୁଲ୍ୟ ସେମାନେ ହେଇଥାନ୍ତି ଆଉ ସେମାନେ ଫଳବତୀ ହେଇଥାନ୍ତି ଆଉ ଫଳନ୍ତ ବୃକ୍ଷ ତୁଲ୍ୟ ସେମାନେ ରହିଥାନ୍ତି। ସେମାନେ କେତେବେଳେ ମଧ୍ୟ ହତାଶ ନିରାଶ ହେଇନଥାନ୍ତି ଆଉ ତାହାଙ୍କର ଛୁଆମାନେ ମଧ୍ୟ ଅତି ସୁନ୍ଦର ଭାବରେ ବଢ଼ିଥାନ୍ତି। ଆଉ ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି ଆଉ ତାହାଙ୍କ ଠାରୁ ଯେଉଁମାନେ ଆସ୍ଥା ସ୍ଥାପନ କରନ୍ତି, ତଦ୍ରୂପ ହୁଅନ୍ତି। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ସେ ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଆଶ୍ରୟଯୁକ୍ତ ପରମେଶ୍ୱର, ଆମେ ତାହାଙ୍କର ପଥ ଅନୁସନ୍ଧାନ କରିବା, ତାହାଙ୍କର ସେହି ପଥରେ ଆମେମାନେ ଅନୁଗମନ କରିବା, ତାହାଙ୍କ ଆସ୍ଥା ସ୍ଥାପନ କରିବା, ତାହାଙ୍କୁ ବିଶ୍ୱାସ କରିବା, ତାହାଙ୍କୁ ଭୟ କରିବା, ବିଶେଷ କରି ଭୟ କରିବା। ସେ ହେଲେ ବଡ଼ ବିଷୟ, ସଦାପ୍ରଭୁଙ୍କ ଠାରୁ ବଡ଼ ବିଷୟ। ଆଉ ତାହାଙ୍କୁ ଆମେମାନେ ଭୟ କରି ଚାଲିବା ଆଉ ତାହାଙ୍କଠାରୁ ଆସ୍ଥା ସ୍ଥାପନ କରିବା, ବିଶ୍ୱାସ କରିବା। ସଦାପ୍ରଭୁ ସିଓନରୁ ତୁମ୍ଭକୁ ଆଶୀର୍ବାଦ କରିବେ। ସିଓନରୁ ସେ ସଦାପ୍ରଭୁ ପରମେଶ୍ୱର ଉର୍ଦ୍ଧ୍ୱରେ ଥାଇ ଆମମାନଙ୍କୁ ସେ ଦୃଷ୍ଟିଗତ କରନ୍ତି ଆଉ ସେ ଉର୍ଦ୍ଧ୍ୱରୁ ଥାଇ ଆମମାନଙ୍କୁ ସଦା ସର୍ବଦା ସେ ଆଶୀର୍ବାଦ କରନ୍ତି। ଆସନ୍ତୁ ଏହି ସମୟରେ ଆମମାନେ ପ୍ରାର୍ଥନା କରିବା, ସଦାପ୍ରଭୁ ପରମେଶ୍ୱର ତାହାଙ୍କ ଭୟକାରୀମାନଙ୍କୁ କିଭଳି ଭାବରେ ଆଶୀର୍ବାଦ କରନ୍ତି ଆଉ ଭୟଙ୍କର ଭାବରେ ତାହାଙ୍କର ମହାନ ଆଶୀର୍ଯୁକ୍ତରେ ଆଶୀର୍ଯୁକ୍ତ କରନ୍ତି। ଅନନ୍ତ କାଳ ସମୟ ପର୍ଯ୍ୟନ୍ତ ସେମାନେ ଆଉ ତାହାଙ୍କୁ ଆଶୀର୍ବାଦ କରନ୍ତି। କେବଳ ତାହାଙ୍କୁ କେବଳ ଆଶୀର୍ବାଦ କରନ୍ତି, ତାହାଙ୍କର ପୁରୁଷାଙ୍କର ପାଇଁ ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତି। ତେଣୁ ଆସୁ ଆମେ ଭୟ କରିବା, ପ୍ରାର୍ଥନା କରିବା, ତାହାଙ୍କ ଠାରେ ସଦାସର୍ବଦା ଆମମାନେ ନିରନ୍ତର ପ୍ରାର୍ଥନା ଭୟ କରିକି ଆମମାନେ ସଦାପ୍ରଭୁଙ୍କର ପଥ ଅନୁସନ୍ଧାନ କରି ଆମମାନେ ଜୀବନ ପର୍ଯ୍ୟନ୍ତ ଆମମାନେ ରହିବା। ଆସନ୍ତୁ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମହାନ ପବିତ୍ର ପରମେଶ୍ୱର, ଜୀବିତ ପରମେଶ୍ୱର, ହେ ପ୍ରେମ ସ୍ୱର୍ଗସ୍ଥ ପିତା, ମୁଁ ପାପୀ ପ୍ରଭୁ ତୁମ ସମ୍ମୁଖରେ ଠିଆ ହେବାକୁ ଅଯୋଗ୍ୟ ଯୀଶୁ ବାପା, ତଥାପି ଯୀଶୁ ବାପା ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ କରୁଛି। ପିତାକୁ ଏତେବେଳେ ପ୍ରଭୁ କହିବା ପୂର୍ବରୁ ସମସ୍ତ ବିଷୟ ଜାଣିଅଛ। ପିତା, ମାଗିବା ପୂର୍ବରୁ ସମସ୍ତ ବିଷୟ ଦେଇଛ। ଧନ୍ୟବାଦ କରୁଛି ପ୍ରଭୁ। ପିତା, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ ମୋ ପରମେଶ୍ୱର। ବିଶେଷ କରି ପ୍ରଭୁ ଓ ଯୀଶୁ ବାପା, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆତ୍ମା ଦ୍ୱାରା ପରିଚାଳିତ କର। ଓ ପରମେଶ୍ୱର, ପାପଠାରୁ ନିବୃତ୍ତ ରଖ, ପବିତ୍ର ଶକ୍ତିରେ ଭରପୁର କର। ଜୀବନ୍ତ ପରମେଶ୍ୱର, ସୁନ୍ଦର ବାକ୍ୟ ଦେଲେ ପ୍ରଭୁ, ଧନ୍ୟବାଦ କରୁଛି। ଏ ବାକ୍ୟ ନିମନ୍ତେ କୋଟି କୋଟି ଧନ୍ୟବାଦ ମିଳିବା ପରମେଶ୍ୱର। ଏତେବେଳେ ସୁନ୍ଦର ବାକ୍ୟ, ଏତେ ସୁନ୍ଦର ବାକ୍ୟ ପ୍ରଭୁ ଓ ଯୀଶୁ ବାପା, ତୁମକୁ ପ୍ରଭୁ ଯେଉଁମାନେ ଭୟ କରନ୍ତି, ତୁମର ପବିତ୍ର ପଥ ଅନୁସନ୍ଧାନ କରନ୍ତି, ତାହାଙ୍କର ଉତ୍ତମ ପଥରେ ଆଉ ସୁନ୍ଦର ଭାବରେ ଚାଲନ୍ତି, ଆଉ ବିଶେଷ କରି ପ୍ରଭୁ ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରିଥାନ୍ତି, ସଦାପ୍ରଭୁ ପରମେଶ୍ୱର ସେହିମାନେ ସେମାନଙ୍କୁ ଆଶୀର୍ଯୁକ୍ତ କରନ୍ତି। ତାହାଙ୍କର ବିଶେଷ କରି ହସ୍ତକୃତର ସମସ୍ତ ଫଳ ଯେପରି ସଦାପ୍ରଭୁ ଭୋଜନ କରିବାକୁ ଦେବେ, ଆଉ ତାହାଙ୍କର ସନ୍ତାନମାନଙ୍କୁ ଜୀତ ବୃକ୍ଷର ଚାରା ସେମାନଙ୍କୁ କରିବେ। ହେ ପ୍ରେମ ସ୍ୱର୍ଗସ୍ଥ ପିତା, ଏଇଭଳି ଭାବରେ ପ୍ରଭୁ ତୁମର ଭୟକାରୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କର ଯୀଶୁ ବାପା। ଓ ପରମେଶ୍ୱର, ଅନେକ ପ୍ରାର୍ଥନା କରୁଛି ପିତା, ଅନେକ ମାଗୁଛି ଯୀଶୁ ବାପା, ଏଇଟା ଭୁଲ ପରିମାର୍ଜିତ କର। ମୁଁ ଯାହା ମାଗିନେ ପ୍ରଭୁ ଯାଛି ପୂରଣ କର। ତୁମେ ପ୍ରାର୍ଥନା ଶୁଣୁଅଛ ବୋଲି ତୁମକୁ ଧନ୍ୟବାଦ ଦେଇ ତୁମର ସେ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ତଥା ମା ବେଲାଙ୍କ ନାମରେ ପ୍ରାର୍ଥନା ବିଜ୍ଞା କଲି। ଆମେନ୍।